ଯେତେବେଳେ ମେଣ୍ଟ ସରକାର ଚାଲିଥିଲା ସେତେବେଳେ ନଗର ଉନ୍ନୟନ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ପ୍ରଶାସନ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ ପଦ ଅଳଙ୍କୃତ କରି ସମ୍ପୃକ୍ତ ବିଭାଗ ଗୁଡ଼ିକର ଦକ୍ଷତାର ସହିତ ଅନେକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଛନ୍ତି। ଓକିଲାତି ପଢ଼ିଥିବା ସମୀର ଭାଇଙ୍କର ଆଇନର ବିଭିନ୍ନ ଦିଗ ତାର କାର୍ଯ୍ୟକାରିତା ଉପରେ ମଧ୍ୟ ତାଙ୍କର ଅଗାଧ ଦଖଲ ଥିଲା। ଅଠର ତାରିଖ ଦିନ ଅଠଷଠି ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସ୍କୁଲରୁ ପାଠ ପଢ଼ୁଥିବା ସମୟରୁ ସ୍ୱୟଂସେବକ ଭାବେ ଯୋଗ ଦେଇଥିଲେ। 80 ମସିହାରେ ଏମ୍ଏମ୍ପିର କଟକ ନଗର ସମ୍ପାଦକ ଥିଲେ। 1981 ମସିହାରେ ସେ ଖ୍ରୀଷ୍ଟ କଲେଜ କଟକର ଛାତ୍ର ସଂସଦର ମଧ୍ୟ ସଭାପତି ଦାୟିତ୍ୱରେ ସେ ଥିଲେ। ବିଶେଷ କରିକି ମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ତା ଭିତରୁ ସଫଳ ବି ହୋଇଥିଲେ ଅଧିକାଂଶରେ। ତାଙ୍କର ବଡ଼ କଥା ଥିଲା ସବୁଠାରୁ କଟକ ଭୁବନେଶ୍ୱରକୁ ଟୁଇନ୍ ସିଟି ଭାବେ ଘୋଷଣା କରିବା। ଏବେ ମଧ୍ୟ ଯେଉଁଦିନ ଦଶହରା ଥିଲା, ଅଷ୍ଟମୀ ଦିନ ମୋର କାର୍ଯ୍ୟକ୍ରମ ଥିଲା କଟକ ଦଶହରା କାର୍ଯ୍ୟକ୍ରମରେ ମା ଦୁର୍ଗାଙ୍କର ଦର୍ଶନ କରିବା ଏବଂ ପ୍ରତି ମେଢ଼କୁ ଯାଇ ବୁଲିବା। ଏ କାର୍ଯ୍ୟକ୍ରମ ଭିତରେ ସେ ଆମ ସହିତ ମୋ ସହିତ ବୁଲୁଥିଲେ ଆଉ ସେଦିନ ରେକର୍ଡ଼ ପରିମାଣରେ ଆମେ ପାଖାପାଖି 40 ମେଢ଼କୁ ଆମେ ବୁଲିଥିଲୁ। ସେ ବି ଥିଲେ କିନ୍ତୁ ଗାଡ଼ିରେ ବସିଥିଲେ। ତାଙ୍କ ବିଧାନସଭା ଅନ୍ତର୍ଗତ କିଛି ମେଢ଼କୁ ଓହ୍ଲେଇକି ସେ ସେଠି ମୋ ସହିତ ମାଆଙ୍କ ଦର୍ଶନରେ ଉପସ୍ଥିତ ଥିଲେ। ସେ କାର୍ଯ୍ୟକ୍ରମରେ ରଖିଥିଲେ ବଙ୍ଗାଳୀ ସାହିକୁ। ବଙ୍ଗାଳୀ ସାହିକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ମନା କରିଦେଲେ। ସେ ଗଡ଼ି ରାସ୍ତା ଅଛି, ସେଠି ଯାଇକି ଆସିବା ବହୁତ କଠିନ କାମ ଅଛି ଆଉ ସେଥିପାଇଁ ସେ ପ୍ରସ୍ତୁତ ନଥିଲେ। ପ୍ରଶାସନ ମନା କରିଦେଲେ ତାଙ୍କୁ। ସେଠୁ ସେ ଟିକିଏ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ମନ ଦୁଃଖ ବି ହୋଇଥିଲା ତାଙ୍କର, ଯେ କାହିଁକି ବଙ୍ଗାଳୀ ସାହିକୁ ଯିବ ନାହିଁ, ମୁଁ ଆଗରୁ କହିଥିଲି। ଏବଂ ସେ ଗାଡ଼ିରୁ ଓହ୍ଲେଇକି ମୋ ପାଖକୁ ଆସିଲେ, କହିଲେ ମନ ଭାଇ ମୁଁ ଯାଉଛି। ନାଇଁ ନାଇଁ ଆମେ ବୁଲିବା ଆପଣ କହିଥିଲେ, ବଙ୍ଗାଳୀ ସାହି ତ ଯାଇ ହେବ ନାହିଁ, ମୁଁ ଆଉ କାହିଁକି ଯିବି, ତାହେଲେ ମୁଁ ଆଉ କାହିଁ ରାଜନୀତି କରିବି, ଏ କଥା ବି ସେ କହିଥିଲେ। ମୁଁ କହିଲି ନାଇଁ ସେମିତି ତ ନାହିଁ, କିନ୍ତୁ ନହେଲେ ପ୍ରଶାସନକୁ ଯିଏ ନଯିବା ପାଇଁ। ତାପରେ ସେ ବେଶୀ ଜିଦ୍ଧି କରିନଥିଲେ କିନ୍ତୁ ଯିବି ନାହିଁ ବୋଲି ସେ କହିଲେ। ମୁଁ କହିଲି ନା ଯିବା। ସେତେବେଳକୁ DIG, କଲେକ୍ଟର ଏବଂ SP ଏମାନେ ସମସ୍ତେ, DCP ସମସ୍ତେ ମନା କରୁଥିଲେ। ମୁଁ କହିଲି ନା ଯିବା। ତାପରେ ମୁଁ ଗାଡ଼ି ବୁଲାଇବା ପାଇଁ କହିଲି, ସେ ବାହାରିଲେ। ଆମେ ବହୁତ କଷ୍ଟରେ ଯାଇକି ସେଠି ପହଞ୍ଚିଲୁ ଏବଂ ସେ ସେଠି ପୂଜା ବଙ୍ଗାଳୀ ସାହି ଯାଇ ପୁଣି ବହୁତ ଡେରି ହେଲା, କିନ୍ତୁ ଆମେ ଏ କାର୍ଯ୍ୟକ୍ରମ ଭିତରେ ସମାପନ କଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ସମୟ ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ରହିଥିଲେ, ବୁଲାବୁଲି କରିଲେ। ତାଙ୍କୁ ମନା କରାଯାଇଥିଲା ଗାଡ଼ିରୁ ବି ନ ଓହ୍ଲେଇବା ପାଇଁ। ସେତେବେଳେ ସେ ଗୋଟିଏ କଥାକୁ ବେଶୀ ଦୋହରାଇଥିଲେ ଯେ କଟକ ଭୁବନେଶ୍ୱରକୁ ଟୁଇନ୍ ସିଟି ଭାବରେ ଘୋଷଣା କରିବା, ଆଉ ଏହା ମନ ଭାଇ ତମେ କରିବ। ଏବଂ ଯେତେବେଳେ ସେ କହିଥିଲେ ଦଶହରାରେ, ପୁଣି ଆଉ ଥରେ ଯେତେବେଳେ ମୁଁ କଟକ ଐତିହାସିକ ବାଲିଯାତ୍ରାକୁ ମୁଁ ଯାଇଥିଲି, ସେ ସମୟରେ ଏ କଥାକୁ ମଧ୍ୟ ତାଙ୍କ କଥା ଅନୁସାରେ ଏବଂ ତାଙ୍କ କଥାକୁ ରକ୍ଷା କରିକିରି ମୁଁ ବି ମୁଖ୍ୟମନ୍ତ୍ରୀ ହିସାବରେ ସେଦିନ ମୁଁ ମଧ୍ୟ କହିଥିଲି, ଘୋଷଣା କରିଥିଲି ମୁଁ ମଧ୍ୟ ଏହାକୁ କିଭଳି ଭାବରେ ହେବ, ଯେମିତି ବାଙ୍ଗାଲୋର, ଯେମିତି ହାଇଦ୍ରାବାଦ, ସିକନ୍ଦରାବାଦ, ବାଙ୍ଗାଲୋର ସହିତ ଆଉ ଗୋଟେ ସହର, ଯେମିତି ମୈସୁର ନାହିଁ, ସେ ପାଖରେ ଆଉ ଗୋଟେ ଅଛି ବାଙ୍ଗାଲୋର ପାଖରେ, ମାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡ, ଏମିତି ସହିତ ମୁଁ କହିଲି କେମିତି ହୁଏ କ'ଣ ହୁଏ। ଏବଂ ସେଦିନ ମଧ୍ୟ ମୁଁ ତାଙ୍କ କଥାଟାକୁ ସେଠି କଟକ ବାଲିଯାତ୍ରାରେ ଏ ଉତ୍ସବରେ ମୁଁ ସେଦିନ କହିଥିଲି ଯେ
ସମୀରଦା କହିଛନ୍ତି ଏ କଥାଟିକୁ ଘୋଷଣା ଆପଣ ଘୋଷଣା ବି କରିବେ ଏବଂ ଆପଣ ହିଁ ଏହାକୁ କରେଇବେ ବୋଲି ମୋତେ ଦୃଢ଼ତା ସହିତ କହିଥିଲେ ଏବଂ ମୁଁ ମଧ୍ୟ ସେତେବେଳେ ସେ ଆଇସିୟୁକୁ ଚାଲି ଯାଇଥିଲେ ତାଙ୍କର ଆଉ ସେଦିନ ସେନ୍ସ ନଥିଲା ଏବଂ ସେ କଥାଟି ମୋତେ ବାରମ୍ବାର କହିଥିଲେ ଶେଷ ପର୍ଯ୍ୟନ୍ତ ଯେ କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି ହିସାବରେ ଘୋଷଣା କରିବା ପାଇଁ ତା ଭିତରେ କମିଶନରେଟ୍ ପୋଲିସ ବ୍ୟବସ୍ଥା କଥା ରେଭେନ୍ସା କଲେଜକୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ରୂପେ ଘୋଷଣା କରିବା କଥା ଅନେକ ସମୟରେ ତାଙ୍କର ବହୁତ ବଡ଼ ଭୂମିକା ସେଥିରେ ଅଛି ଏବଂ ଏହାର ଦ୍ୱିତୀୟ କ୍ୟାମ୍ପସ୍ ସିଡିଏରେ ଆରମ୍ଭ କରିବା ନ୍ୟାସନାଲ୍ ଲ ୟୁନିଭର୍ସିଟି ଶ୍ରୀ ଶ୍ରୀ ରବିଶଙ୍କର ୟୁନିଭର୍ସିଟି ଓଡ଼ିଶାର ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରେସ୍ କୋଡ଼୍ର ପ୍ରଚଳନ କରିବା କଥା ଭୁବନେଶ୍ୱରଠାରେ ଦୀନଦୟାଲ ଉପାଧ୍ୟାୟ ପାର୍କ ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କ ପ୍ରତିଷ୍ଠା କରିବା ବାରବାଟୀ ଦୁର୍ଗର ଖନନ ପ୍ରକ୍ରିୟା ଆରମ୍ଭ କରିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାସଭବନକୁ ଜାତୀୟ ମାନ୍ୟତା ପାଇଁ ଦାବି କରିବା ସହ ନେତାଜୀ ସଂଗ୍ରହାଳୟ ପ୍ରତିଷ୍ଠା କରିବା ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଓଡ଼ିଶା ଫୁଟବଲ ଆସୋସିଏସନ୍ ଏବଂ ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନ୍ର ସଭାପତି ଏସବୁ ବହୁତ ତାଙ୍କର ଦାୟିତ୍ୱ ନେଇକରି କାମ କରିବା ଅନନ୍ୟ ଥିଲା ଆଜି ଏ କଥାଗୁଡ଼ିକ ମନେ ପଡ଼ିବା ସହିତ ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲା ପରେ କଟକର ଏକ କାର୍ଯ୍ୟକ୍ରମ ସଂଘର କାର୍ଯ୍ୟକ୍ରମ ଥିଲା ଗତିରାଉତ ପାଟନାଠାରେ ଯେଉଁଦିନ ମୁଁ ପ୍ରଥମ ଥର ପାଇଁ କଟକ ଗଲି ଗଲାବେଳେ ମୋର ମନେ ପଡ଼ିଲା ଯେ ସମୀରତାଙ୍କ ତ ଦେହ ଅସୁସ୍ଥ ଥିଲା ମୁଁ କଟକ ବି ଯାଉଛି ଗତିରାଉତ ପାଟନାକୁ ଏବଂ ସେଠି ଫେରିଲା ବେଳକୁ ଦାଦାଙ୍କୁ ଟିକେ ଦେଖା କରି ଆସିବି ଏବଂ ଫେରିଲା ବେଳେ ମଧ୍ୟ ଦାଦାଙ୍କୁ ଖବର ଦିଆଗଲା ଦାଦା ଅତି ଉତ୍ସାହିତ ହୋଇକରି ଏ କାର୍ଯ୍ୟକ୍ରମରେ ସାମିଲ ଥିଲେ ଏଠି ଓମ୍ ଭାଇ ବି କହୁଥିଲେ ବିନୋଦ ଭାଇ ସମସ୍ତେ କହୁଥିଲେ ତାପରେ ଯେତେବେଳେ ମୁଁ ଯାଉଛି ଦାଦାଙ୍କୁ ଦେଖିବା ପାଇଁ ଏ ଖବର କଟକରେ ପ୍ରସାରିତ ହେଲା ପରେ ଖବର ବହୁତ ଭିଡ଼ ସେଠି ରହିଲା ଦାଦା ବି ଅତି ଉତ୍ସାହର ସହିତ ସେଠି ଦହିବରାଠୁ ଆଣିକରି ଅନେକ ଖାଦ୍ୟ ଆମକୁ ପରଶିବା ସହିତ ସେଠି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବି ସେଠି ରହିଲା ଏବଂ ବହୁତ ସମୟ ତାଙ୍କ ଘରେ ରହିକି ତାଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଆମେ ଏକାଠି ହେଲୁ ଅନେକ ପୁରୁଣା କଥା ମନେ ପଡ଼ିଲା ଏବଂ ଦାଦା ମୋତେ ବହୁତ ସମୟରେ ମୁଁ ଯେତେବେଳେ କେଉଁଝରକୁ ଡାକିଛି ମୋ ବିଧାନସଭା ଏବଂ ମୋ ଜିଲ୍ଲାରେ ଅନେକ କାର୍ଯ୍ୟକ୍ରମ ପାଇଁ ସେ ମନ୍ତ୍ରୀ ଥିଲାବେଳେ ମୋ ସହିତ ଯାଇଛନ୍ତି ବୁଲିଛନ୍ତି ଅନେକ ତାଙ୍କର ଉତ୍ସାହିତ କଥା ବି ଥିଲା ମୋର ମନେ ପଡ଼େ ଯେତେବେଳେ ମୁଁ ବିଧାୟକ ନଥିଲି ଏବଂ ଯେତେବେଳେ ମୁଁ ସରପଞ୍ଚ ଥିଲି ସେତେବେଳେ ସେ ବିଧାୟକ ଥିଲେ 95 ମସିହାରେ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝରରେ ଗୋଟେ ବଡ଼ ଆନ୍ଦୋଳନ ଚାଲିଥିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେନ୍ଦୁଝରରେ ପ୍ରତିଷ୍ଠା ହେବା ପାଇଁ ଏବଂ ସେଥିରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।